ଏ ପିଇ ଖାଇକି ଝୋଲ ଝମେଲା ଲୋନ୍ ପାଇଁ ଚୋର ଗ୍ରୁପ୍ ଲୋନ୍ ପାଇଁ ହେଲା ନେଇ ପାରିକି ନିଜେ ଝଗଡ଼ା ହେଲେ ଆଉ ସେ ପଇଲା ଟେନସନ୍ରେ ପିଇ ଖାଇକି ଢୁକିଗଲା ସେତିକି ଆଉ ଜାଣିନି ଆଉ ସେଇଟା କିଏ ପିଟିଲି ସେଇଟା କେମିତି ଜାଣିବ ଚିହ୍ନ ତ ଦେଖିନି ଏବେ ତ ଦେଖୁଛି ମୁଁ ବି ଏବେ ତ ମୁଁ ବି ଦେଖୁଛି ତା ନାଁ ସଚିନ ଗୋପ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ତ ମୁଁ ସେ କହିଲା କି ମୁଁ ଯାଉଛି ପଡ଼େଇଲା ଗେଟ୍ ଭିତରେ ପଶିଗଲା ସେମାନେ ବାଡ଼େଇଲେ ବାଡ଼େଇଲେ ତାପରେ ତାକୁ ଗେଟ୍ରୁ ବାହାର ଫୋପାଡ଼ି ଦେଇଛନ୍ତି ଆଉ କିଏ ବାଡ଼େଇଛି ମୁଁ କେମିତି ଜାଣିବି ଦେଖୁଛନ୍ତି ଆପଣ କ'ଣ ଅଭିଯୋଗ କରୁଛନ୍ତି ଅଭିଯୋଗ କ'ଣ କହିବି ଭିତରେ ସିଏ ସେଫ୍ ନହେଲେ ପୋଲିସ ଦୁଇ ଜଣଙ୍କ ଅଭିଯୋଗ ଅଛି କ'ଣ ପାଇଁ କାରଣ କାରଣ ଦେଖ ଭାଇ ମୁଁ ଏବେ ଆସିଲି ମୁଁ ଏଇ ଗେଟ୍ ଭିତରେ ପଶିବି ହେଲେ ଆପଣ ବି ବାଡ଼େଇବେ ବାଡ଼େଇବେ କି ନାହିଁ ହଁ ତୁ କାହିଁକି ପଶିଲୁ ସେଇ କଥା ଜାଣିକି ପଶିଥିଲେ ନା ଭୁଲ ବସିଥିଲ ସେଇଟା କହୁଛି ମଦ ଟିକେ ପିଇଥିଲେ ଆଚ୍ଛା ସାଙ୍ଗରେ ଆଉ କିଏ ଥିଲା ନା ଏକୁଟିଆ ନାଇଁ ଏକୁଟିଆ ବର୍ତ୍ତମାନ କ'ଣ ଆପଣଙ୍କ ଦାବି କ'ଣ ରହୁଛି ଦାବି କ'ଣ କହିବି ମୁଁ ତ କ'ଣ ଚାହୁଁଛନ୍ତି ପୋଲିସରେ ଅଭିଯୋଗ କରିଛ କି ନାହିଁ କ'ଣ କରିଛ ପିଟିକି ମାରିଛନ୍ତି ବୋଲି କରିଛ ନା କ'ଣ କରିଛ ହଁ ତ ଏମିତି ମାରିବେ ଆଜ୍ଞା ଏମିତି ମାରିବେ ଦେଖ ଚିହ୍ନ ଅଛି କ'ଣ କ'ଣ ଚିହ୍ନ ଅଛି ଏଇଠି କହିଦିଅ ଚିହ୍ନ କ'ଣ କ'ଣ ଅଛି ପିଠିରେ ଅଛି ସବୁରେ ଅଛି ଏମିତି ମାରିଲେ ପୁରା ଜୀବନ ନେଇ ନେଲି